ପାଦରେ ଆସୁଛ? ବୁଝିଲ, ଖାଲି ପାଦରେ କାହିଁ ଆସୁଛ? ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି। ସେଥିରୁ ଗୋଟିଏ ମୁଖ୍ୟ ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ, ଯେଉଁ ତତ୍ତ୍ୱ ସହିତ ଆମେ କେବେ କନେକ୍ଟ ହେଇପାରୁନୁ। ଆମର ବ୍ୟସ୍ତବହୁଳ ଜୀବନ ପାଇଁ ଆମେ ସଦାବେଳେ ପାଦରେ ଜୋତା ବା ଚପଲ ମାଡ଼ୁଛୁ କିମ୍ବା ଆଜିକାଲି ପକ୍କା ସଡ଼କର ରାସ୍ତାର ସବୁ ବ୍ୟବସ୍ଥା ହୋଇଗଲାଣି। ତେଣୁ ଆପଣ ଯେବେ ବି ସମୟ ପାଉଛନ୍ତି, ଖାଲି ପାଦରେ ଟିକିଏ ଟିକିଏ ଚାଲିବା ପାଇଁ ପ୍ରୟାସ କରନ୍ତୁ, କାହିଁକି ନା ଆପଣଙ୍କ ପାଦ ଆପଣଙ୍କ ଏନର୍ଜିର ରୁଟ୍ ହୋଇଥାଏ। ଯଦି ଆପଣ ମାଟିରେ ଗ୍ରାଉଣ୍ଡିଂ ହେବା ପାଇଁ ଚାହୁଁଛନ୍ତି, ପୃଥିବୀ ତତ୍ତ୍ୱକୁ ନିଜ ଭିତରେ ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ପାଦରେ ଟିକେ ସମୟ ଚାଲିବା ପାଇଁକି ନିଶ୍ଚିତ ଚେଷ୍ଟା କରନ୍ତୁ। ଖାଲି ପାଦରେ ଆସୁଛ? ବୁଝିଲ, ଖାଲି ପାଦରେ କାହିଁ ଆସୁଛ? ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି। ସେଥିରୁ ଗୋଟିଏ ମୁଖ୍ୟ ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ, ଯେଉଁ ତତ୍ତ୍ୱ ସହିତ ଆମେ କେବେ କନେକ୍ଟ ହେଇପାରୁନୁ। ଆମର ବ୍ୟସ୍ତବହୁଳ ଜୀବନ ପାଇଁ ଆମେ ସଦାବେଳେ ପାଦରେ ଜୋତା ବା ଚପଲ ମାଡ଼ୁଛୁ କିମ୍ବା ଆଜିକାଲି ପକ୍କା ସଡ଼କର ରାସ୍ତାର ସବୁ ବ୍ୟବସ୍ଥା ହୋଇଗଲାଣି। ତେଣୁ ଆପଣ ଯେବେ ବି ସମୟ ପାଉଛନ୍ତି, ଖାଲି ପାଦରେ ଟିକିଏ ଟିକିଏ ଚାଲିବା ପାଇଁ ପ୍ରୟାସ କରନ୍ତୁ, କାହିଁକି ନା ଆପଣଙ୍କ ପାଦ ଆପଣଙ୍କ ଏନର୍ଜିର ରୁଟ୍ ହୋଇଥାଏ। ଯଦି ଆପଣ ମାଟିରେ ଗ୍ରାଉଣ୍ଡିଂ ହେବା ପାଇଁ ଚାହୁଁଛନ୍ତି, ପୃଥିବୀ ତତ୍ତ୍ୱକୁ ନିଜ ଭିତରେ ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ପାଦରେ ଟିକେ ସମୟ ଚାଲିବା ପାଇଁକି ନିଶ୍ଚିତ ଚେଷ୍ଟା କରନ୍ତୁ।